ଫୁଡ଼ିଜ୍, ଚାଲନ୍ତୁ ଆଜି କମ୍ ସମୟରେ ବନିଯାଉଥିବା ଏଗ୍ ଫ୍ରାଇଡ଼୍ ରାଇସ୍ ପ୍ରସ୍ତୁତ କରିବା। ତ ତା ପାଇଁ ପ୍ରଥମେ କିଛି ବିରିୟାନୀ ଚାଉଳରେ ଭାତ ବନେଇ ନେବା ଆଉ ଏପଟେ ଦୁଇଟି ଅଣ୍ଡାକୁ ଫଟେଇ ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ ଦେଇ ମିଶାଇ ନେବା। ତାପରେ ଗ୍ୟାସ୍ରେ ପ୍ୟାନ୍ ବସାଇ ସେଥିରେ ତେଲ ଦେଇ ଫେଣ୍ଟି ରଖିଥିବା ଅଣ୍ଡାକୁ ଭୁଜିଆ ବନେଇ ନେବା। ଏପଟେ ଆମ ଭାତ ବି ପ୍ରସ୍ତୁତ ହୋଇଯାଇଛି। ତାପରେ ଗ୍ୟାସ୍ରେ କଢ଼େଇ ବସାଇ ତେଲ ଦେଇ ସେଥିରେ ଜିରା, ଭୃସଙ୍ଗ ପତ୍ର, କଟା ରସୁଣ, କଞ୍ଚା ଲଙ୍କା, କଟା ପିଆଜ ଦେଇ ଚଲାଇବା। ପିଆଜ ସଫ୍ଟ ହେବା ପରେ କାଟି ରଖିଥିବା ବନ୍ଧାକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭେଜିଟେବୁଲ୍ ଗୁଡ଼ିକୁ ସଫ୍ଟ ହେବା ଯାଏଁ ଚଲାଇବା। ଭେଜିଟେବୁଲ୍ ସଫ୍ଟ ହେବା ପରେ ଭାତକୁ ସେଥିରେ ଦେଇଦେବା। ତା ଉପରେ ଅଣ୍ଡା ଭୁଜିଆ, ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଟମାଟୋ ସସ୍ ଦେଇ ହାଲକା ହାତରେ ସବୁକୁ ମିଶାଇ ନେବା। ଏହାପରେ ଲାଷ୍ଟରେ ତା ଉପରେ ଧନିଆ ପତ୍ର ମିଶାଇ ରେଡ଼ି କରିନେବା super easy and tasty egg fried rice. ଏବେ ଏହାକୁ ସର୍ଭିଂ ପ୍ଲେଟ୍ରେ ଗରମା ଗରମ ସର୍ଭ କରିନେବା। ଆଉ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।